କାର୍ଯ୍ୟ ଅବସ୍ଥିତି ଦୃଷ୍ଟିରୁ ବିଶେଷଣ ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଜାଣିବା ଗୁଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ ତାହାକୁ ଗୁଣବାଚକ ବିଶେଷଣ କହନ୍ତି। ଏହାକୁ ମଧ୍ୟ ବିଶେଷ୍ୟର ବିଶେଷଣ କହନ୍ତି। ଯଥା ରକ୍ତମନ୍ଦାର, ମଧୁର ବଚନ, ମହତ ଜନ, ନୀଳନୟନ, ପଣ୍ଡିତ ଲୋକ, ଦୟାଳୁ ରାଜା ଇତ୍ୟାଦି। ଏଥିରେ ଥିବା ରକ୍ତ, ମଧୁର, ମହତ, ନୀଳ, ପଣ୍ଡିତ, ଦୟାଳୁ ଗୁଣକୁ ବୁଝାଉଥିବାରୁ ଏଗୁଡ଼ିକୁ ଗୁଣବାଚକ ବିଶେଷଣ କହନ୍ତି। ଅବସ୍ଥାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚାଏ ତାକୁ ଅବସ୍ଥାବାଚକ ବିଶେଷଣ କହନ୍ତି। ଯଥା ଦୁର୍ବଳ ଶରୀର, ଅସୁସ୍ଥ ମନ, ଭଙ୍ଗା ଦେଉଳ ଇତ୍ୟାଦି। ଏଥିରେ ଥିବା ଦୁର୍ବଳ, ଅସୁସ୍ଥ, ଭଙ୍ଗା ଅବସ୍ଥାକୁ ବୁଝାଉଥାଏ, ସେଥିପାଇଁ ଏହାକୁ ଅବସ୍ଥାବାଚକ ବିଶେଷଣ କହନ୍ତି। ସଂଖ୍ୟାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଇଥାଏ ତାକୁ ସଂଖ୍ୟାବାଚକ ବିଶେଷଣ କହନ୍ତି। ଯଥା 12 ମାସରେ 13 ପର୍ବ। ଏଥିରେ ଥିବା 12 ଆଉ 13 ହେଉଛି ସଂଖ୍ୟାବାଚକ ବିଶେଷଣ। ପରିମାଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ ତାକୁ ପରିମାଣ ବାଚକ ବିଶେଷଣ କହନ୍ତି। ଯଥା କମ୍ କଥା କହ ବେଶୀ କାମ କର। ଏଥିରେ ଥିବା କମ୍ ଆଉ ବେଶୀ ପରିମାଣକୁ ବୁଝାଉଛି, ସେଥିପାଇଁ ଏହାକୁ ପରିମାଣବାଚକ ବିଶେଷଣ କହନ୍ତି। ପୂରଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇଥାଏ, ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ ତାକୁ ପୂରଣବାଚକ ବିଶେଷଣ କହନ୍ତି। ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଟନ୍ତି। ପଞ୍ଚମ ହେଉଛି ପୂରଣବାଚକ ବିଶେଷଣ। ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣ ଗୁଣ, ଅବସ୍ଥା, ମାତ୍ରା ବା ଅଧିକ ପ୍ରକାଶ କରିଥାଏ ତାହାକୁ ବିଶେଷଣର ବିଶେଷଣ କହନ୍ତି। ଉଦାହରଣ ପରମ, ଅତି, ଅଧିକ, ବଡ଼, ଭାରି, ଅତ୍ୟନ୍ତ ଇତ୍ୟାଦି। କ୍ରିୟା ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କହନ୍ତି। ଯଥା ଧୀରେ, ହୁତୁ ହୁତୁ, ସଅଳ, କାନ୍ଦୁଛି, ଆସିବ ଇତ୍ୟାଦି କ୍ରିୟା ବିଶେଷଣକୁ ବୁଝାଏ। କ୍ରିୟା ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ ତାକୁ କ୍ରିୟା ବିଶେଷଣର ବିଶେଷଣ କହନ୍ତି। ଯଥା ଅତି, ଖୁବ୍ ଇତ୍ୟାଦି।